ଜୟ ଜଗନ୍ନାଥ। ମୁଁ ରୂପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ରୂପକକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଭଗବାନଙ୍କ କୃପାରୁ ମୁଁ ମଧ୍ୟ ଭଲରେ ଅଛି। ଆଜି ଗୋଟେ ଐତିହାସିକ ସ୍ଥାନକୁ ଆସିକି ପହଞ୍ଚିଲି। ଦୁର୍ଦ୍ଦର୍ଷ ଜାତି, ଇଂରେଜର ଦୁର୍ଦ୍ଦର୍ଷ ଜାତି କେମିତି ଓଡ଼ିଆମାନଙ୍କ ପାଖରେ ମୁଣ୍ଡ ନଇଁଥିଲା, ଭାରତବାସୀଙ୍କ ପାଖରେ ମୁଣ୍ଡ ନଇଁଥିଲା, ସେ ବିଷୟରେ ଜାଣିବା। ମୁଁ ଯେତେବେଳେ ବାଲେଶ୍ୱର ଆଜି ଆସି ପହଞ୍ଚିଲି, ଦୁଇ ଜଣ ବୟସ୍କ ଲୋକ କଥାବାର୍ତ୍ତା ହେଉଥିଲେ। ତାଙ୍କ ଭିତରେ ଗୋଟିଏ ଶବ୍ଦ ବାରମ୍ବାର ରିପିଟ୍ ହେଉଥିଲା, ସେଟା ହେଉଛି ଗୁର୍ଜିଖାନା। ସେଇ ଶବ୍ଦ ଶୁଣିଲା ପରେ ମୋ ମନରେ ମଧ୍ୟ ଜିଜ୍ଞାସୁ ସୃଷ୍ଟି ହେଲା ଗୁର୍ଜିଖାନା ବିଷୟରେ ଜାଣିବା ପାଇଁ ଏବଂ ମୁଁ ଆସି ପହଞ୍ଚିଲି। ଆପଣମାନେ ଯଦି ଗୁର୍ଜିଖାନାକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣ ବାଲେଶ୍ୱର ଆସନ୍ତୁ। ବାଲେଶ୍ୱରର ଯେଉଁ ଟାଉନ୍ ଥାନା ଅଛି, ସେ ଟାଉନ୍ ଥାନା ପାଖକୁ ଆସନ୍ତୁ। ଟାଉନ୍ ଥାନାରୁ ବାଲିଘାଟକୁ ଯେଉଁ ରାସ୍ତା ଯାଇଛି, ତା ମଝିରେ ବାରବାଟୀ ପଡ଼ିବ। ବାରବାଟୀରେ ହେଉଛି ଏ ଗୁର୍ଜିଖାନା। ଆସନ୍ତୁ, ଏ ଗୁର୍ଜିଖାନାର ଇତିହାସ ବିଷୟରେ ଆମେ ଜାଣିବା। ଆଜି ଯୁବ ସମାଜ ପୁରା ଶିକ୍ଷା ବ୍ୟବସ୍ଥାରୁ ପଥଭ୍ରଷ୍ଟ ହେଇଛି। ଶିକ୍ଷାର ଆଜି ବହୁତ ପ୍ରକାର ସୁବିଧା ସୁଯୋଗ ଥିଲାବେଳେ, ଶିକ୍ଷା ଅନୁଷ୍ଠାନ ଚାରିଆଡ଼େ ଖୋଲିଥିଲା ବେଳେ, ଶିକ୍ଷାକୁ ନେଇକି ଯେତିକି ଆମେ ସଚେତନ ହେବା କଥା, ସେତିକି ସଚେତନ ହେଇପାରୁନେ। କିନ୍ତୁ ସମୟ ଥିଲା ଯେତେବେଳେ ଭାରତ ପାଖରେ ନା ଖାଦ୍ୟ ଥିଲା, ନା ବସ୍ତ୍ର ଥିଲା, ନା ବାସଗୃହ ଥିଲା। ଯେତେବେଳେ ଖାଦ୍ୟ ପାଇଁ ଭାରତ ସ୍ୱପ୍ନ ଦେଖୁଥିଲା, ବସ୍ତ୍ର ପାଇଁ ଅଳି କରୁଥିଲା ଏବଂ ବାସଗୃହ ପାଇଁ କାକୁତି ମିନତି ହେଉଥିଲା, ସେତେବେଳେ ଜଣେ ମହାନ ବ୍ୟକ୍ତି ଥିଲେ, ମହାନ ଆତ୍ମାର ମଣିଷ ଥିଲେ। ସିଏ ଯାଇ ବିଦେଶରୁ ଶିକ୍ଷା ଲାଭ କରିଥିଲେ ଏବଂ ତାଙ୍କ ନୀତିକୁ ଭାରତବାସୀମାନେ ଯେତେବେଳେ ଗ୍ରହଣ କଲେ ଏବଂ ଗୋଟେ ଗୋଟେ କଥାରେ ନିଜ ଜୀବନକୁ ବାଜି ଲଗାଇବା ପାଇଁ ପ୍ରସ୍ତୁତ ହେଇଗଲେ, ସେଇ ମହାତ୍ମା ଗାନ୍ଧୀଙ୍କ ପାଇଁ ଆଜି ଇଂରେଜ ଭଳି ଦୁର୍ଦ୍ଦର୍ଷମାନେ ବି ପାଖରେ, ଭାରତୀୟଙ୍କ ପାଖରେ ମୁଣ୍ଡ ନଇଛନ୍ତି ଏବଂ ଦେଶକୁ ଛାଡ଼ିକି ଯାଇଛନ୍ତି। କିନ୍ତୁ ସମୟ ଥିଲା, ବାଲେଶ୍ୱରର ଏଇ ସ୍ଥାନରେ ଇଂରେଜମାନେ ନିଜର ବସତି ସ୍ଥାପନ କରିଥିଲେ ଏବଂ ସେମାନେ ମୁଣ୍ଡ ନଇଥିଲେ। ସେମାନେ ଗୋଟେ କଥା, ତାଙ୍କର ଯେଇ ଯେ ସମାଧି ସ୍ଥଳ ଅଛି, ଏଠି ପାଖାପାଖି 42ଟି ସମାଧି ସ୍ଥଳ ଅଛି ଏବଂ ସବୁ ସମାଧି ସ୍ଥଳର ଯେଉଁ ଶଙ୍ଖ ମଲମଲ ପଥର ଲାଗିଛି ସେଇ ସମାଧି ସ୍ଥଳରେ, ସେଠି ଲେଖା ହେଇଛି, "We never forget Odia people, we loves Odia people." ଏହାର ଅର୍ଥ ହେଉଛି ସେମାନେ ମୁଣ୍ଡ ନଇଥିଲେ ଓଡ଼ିଆ ପିପୁଲଙ୍କ ପାଖରେ ବା ଓଡ଼ିଶାବାସୀଙ୍କ ପାଖରେ। ଏସବୁ ସମ୍ଭବ ହେଇଥିଲା କେବଳ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ଆମେ ଗ୍ରହଣ କରିଥିଲେ ବୋଲି। ସେମାନେ ମଧ୍ୟ ନତମସ୍ତକ ହେଇଥିଲେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶ ପାଖରେ। ଏବଂ ଏଇ ଯେ ସବୁ ସମାଧି ସ୍ଥଳ ଦେଖୁଛନ୍ତି, ଆ ଭିତରେ ବହୁତ ଆଇନଜୀବୀ ଅଛନ୍ତି। ବାଲେଶ୍ୱରର ଯିଏ ପ୍ରଥମ ଜିଲ୍ଲାପାଳ ଥିଲେ, ତାଙ୍କ ସମାଧି ଅଛି। ବହୁତ ପାଦ୍ରୀଙ୍କ ସମାଧି ଅଛି। ଆମେ ଆ ପରେ ଜାଣିବା କେଉଁ କେଉଁ ମାନଙ୍କର ସମାଧି ଏ ସ୍ଥଳରେ ଅଛି। କିନ୍ତୁ ଏତିକି ଆମେ ସ୍ଥିର ନିଶ୍ଚିତ ହେଲୁ ଏ ଜାଗାକୁ ଆସିକି ଯେ ମହାତ୍ମା ଗାନ୍ଧୀଙ୍କ ନୀତିକୁ ଗ୍ରହଣ କରିଥିଲେ ବୋଲି ଓଡ଼ିଶାବାସୀ, ଭାରତବାସୀ, ଇଂରେଜମାନେ ନତମସ୍ତକ ହେଇଥିଲେ ଏବଂ ଏ ସ୍ଥାନକୁ ଛାଡ଼ିକି ପଳେଇ ଯାଇଥିଲେ। କିନ୍ତୁ ସେମାନେ ନତମସ୍ତକ ହେବାର ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ଗୁର୍ଜିଖାନା। କାରଣ ଏଇ ଗୁର୍ଜିଖାନାର ସେମାନେ ଲେଖିକି ଯାଇଛନ୍ତି, "We never forget Odia people, we love Odia." ଇଏ ହେଉଛି ଗୁର୍ଜିଖାନାର ସବୁଠୁ, ଏଇ ଯେଉଁ 42ଟି ସମାଧି ଅଛି, 42ଟି ସମାଧି ଭିତରୁ ସବୁଠୁ ଉଚ୍ଚତମ ସମାଧି, ବଡ଼ ସମାଧି ହେଉଛି ଇଏ ସମାଧି। ଏ ସମାଧିର ଉଚ୍ଚତା ଦେଖନ୍ତୁ। ଇଏ ହେଉଛି ଇଂରେଜ ଶାସକ ଜନ୍ ଷ୍ଟିଚରଙ୍କ ସମାଧି, ଯିଏକି 1806 ମସିହାରେ ସ୍ୱର୍ଗାରୋହଣ କରିଥିଲେ। ଏ ସମାଧିର ଉଚ୍ଚତା ଦେଖନ୍ତୁ। ଏଠି ଯେଉଁ 42ଟି ସମାଧି ଅଛି ଇଂରେଜ ଶାସକମାନଙ୍କର, ଇଏ ଇଂରେଜ ଶାସକ ଜନ୍ ଷ୍ଟିଚରଙ୍କ ସମାଧି ଏବଂ ଇଏ 1806ରେ ସ୍ୱର୍ଗାରୋହଣ କରିଥିଲେ। ମୁଁ କ୍ୟାମେରାମ୍ୟାନକୁ କହିବି, ଭିତରକୁ ଯିବା ଏବଂ ଭିତରେ ଆଉ ଯାହା ସମାଧି ସବୁ ଅଛି, ସେ ସମାଧି ସ୍ଥଳକୁ ବୁଲି ଦେଖିବା ଏବଂ କେଉଁମାନଙ୍କର ସମାଧି ଅଛି ତା ବିଷୟରେ ଜାଣିବା। ସମାଧିଟି ଦେଖୁଛନ୍ତି, ଇଏ ହେଉଛି ନୌସେନା ଅଧ୍ୟକ୍ଷ ଯିଏ ଅଛନ୍ତି ଫ୍ରାନ୍ସିସ୍ ୱେଲ୍ଟର। ଇଏ ଇଂରେଜ ଶାସକ ନୌସେନା ଅଧ୍ୟକ୍ଷ ଥିଲେ ଫ୍ରାନ୍ସିସ୍ ୱେଲ୍ଟର। ଇଏ ହେଉଛି ତାଙ୍କ ସମାଧି। ଦେଖନ୍ତୁ, ଏ ସମାଧି ସ୍ଥଳରେ ବି ତାଙ୍କ ନାମ ଲିପିବଦ୍ଧ ହେଇଛି। ଇଏ ଦେଖନ୍ତୁ, ଲେଖା ହେଇଛି କ୍ୟାପ୍ଟେନ୍ ଫ୍ରାନ୍ସିସ୍ ୱେଲ୍ଟର। ଏ ସମାଧିକୁ ଦେଖନ୍ତୁ। ଆସନ୍ତୁ, ପୁଣି ଆମେ ଯିବା ସେ ସ୍ଥଳକୁ ଏବଂ ସେଠି ସମାଧି ସ୍ଥଳରେ କେଉଁମାନଙ୍କ ନାମ ଲିପିବଦ୍ଧ ହେଇକି ରହିଛି, ସେ ବିଷୟରେ ଜାଣିବା। ସମାଧିର ଉଚ୍ଚତାକୁ ଦେଖନ୍ତୁ। ଇଏ ହେଉଛି ବାଲେଶ୍ୱର ଯିଏ ଥିଲେ ପ୍ରଥମ ଜିଲ୍ଲାପାଳ, ଇଂରେଜ ଶାସକଙ୍କ ପ୍ରଥମ ଜିଲ୍ଲାପାଳ ହେନେରୀ ରିକେଟ, ଯିଏକି 1836 ମସିହାରେ ସ୍ୱର୍ଗାରୋହଣ କରିଥିଲେ। ଇଏ ହେଉଛି ତାଙ୍କର ସମାଧି ଏବଂ ତାଙ୍କ ଏଇ ବୁର୍ଜିଖାନା ଭିତରେ ତାଙ୍କ ସ୍ତ୍ରୀଙ୍କ ସମାଧି ଅଛି, ଯାହାଙ୍କ ନାମ ହେଉଛି ଜନ୍ ଲେଡି ଏବଂ ଜନ୍ ଲେଡି 1886 ମସିହାରେ ସ୍ୱର୍ଗାରୋହଣ କରିଥିଲେ। ମୁଁ କ୍ୟାମେରାମ୍ୟାନକୁ କହିବି, ସିଏ ଜନ୍ ଲେଡିଙ୍କ ସମାଧି ସ୍ଥଳକୁ ଦେଖେଇବେ। ଇଏ ହେଉଛି ହେନେରୀ ରିକେଟଙ୍କ ସମାଧି ସ୍ଥଳ ଏବଂ ଇଏ ଯେ ସମାଧି ସ୍ଥଳ ଆପଣ ଦେଖୁଛନ୍ତି, ଇଏ ଜନ୍ ଲେଡିଙ୍କ ସମାଧି ସ୍ଥଳ, ଯିଏକି 1886 ମସିହାରେ ସ୍ୱର୍ଗାରୋହଣ କରିଥିଲେ। ଆମେ ସେପଟକୁ ଯିବା ଏବଂ ସେପଟର କେଉଁମାନଙ୍କର ସମାଧି ସ୍ଥଳ ଅଛି, ଆମେ ଦେଖିବା। ସମାଧି ସ୍ଥଳକୁ ଦେଖନ୍ତୁ। ଏ 42ଟି ଯେଉଁ ସମାଧି ଅଛି, ଏ ସମାଧି ଭିତରେ ଅନେକ ପାଦ୍ରୀ ଅଛନ୍ତି, ଡାକ୍ତର ଅଛନ୍ତି, ସେନାଧ୍ୟକ୍ଷ ଅଛନ୍ତି, ଜିଲ୍ଲାପାଳଙ୍କ ସମାଧି ଅଛି। ଏ ସ୍ଥାନ ସମ୍ପୂର୍ଣ୍ଣ ଅବହେଳିତ ହେଇକି ପଡ଼ିଛି। ଆଜି ବି ବର୍ଷକୁ ଥରେ ଇଂରେଜମାନେ ଆସନ୍ତି ଏବଂ ମୁଁ ସେପଟ ଜାଗାକୁ ଦେଖାଇବା ପାଇଁ କହିବି। ଆଜି ବି ବର୍ଷକୁ ଥରେ ଇଂରେଜମାନେ ଆସନ୍ତି ଏବଂ ଏ ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରି ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତି। ସେମାନେ ଗଲା ପରେ ପୁଣି ଏ ସ୍ଥାନ ଏମିତି ଅବହେଳିତ ହେଇକି ପଡ଼େ। କିନ୍ତୁ ଏଉଠୁ ଆମେ ଗୋଟେ ଶିକ୍ଷା ଲାଭ କଲୁ ଯେ ଇଂରେଜମାନେ ବି ଓଡ଼ିଆଙ୍କ ପାଖରେ ନତମସ୍ତକ ହେଇଥିଲେ। ଏବଂ ଇଏ ସବୁ ସମାଧିରେ ଯେଉଁ ଶଙ୍ଖ ମଲମଲ ପଥର ଲାଗିଛି ଏବଂ ସେଥିରେ ଯେ ଲିପିବଦ୍ଧ ହେଇକି ରହିଛି, "We never forget Odia people, we love Odia people", ସେଇଠୁ ଆମେ ପ୍ରମାଣିତ ହେଲୁ ଯେ ଇଂରେଜମାନେ ବି ଏଠି ନତମସ୍ତକ ହେଇଥିଲେ ଓଡ଼ିଆଙ୍କ ପାଖରେ, କେବଳ ଆମେ ମହାତ୍ମା ଗାନ୍ଧୀଙ୍କ ନୀତି ଆଉ ଆଦର୍ଶକୁ ଗ୍ରହଣ କରିଥିଲୁ ବୋଲି। ଏବଂ ସେମାନେ ବର୍ଷକୁ ଥରେ ଓଡ଼ିଶାକୁ ଧାଇଁ ଆସନ୍ତି ବିଦେଶରୁ ଏବଂ ଏଇ ସ୍ଥାନକୁ ସଫାସୁତୁରା କରି ପୁଣି ଏଇ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଦେଇ ପୁଣି ତାଙ୍କ ଦେଶକୁ ଫେରିଯାଆନ୍ତି। ଇଏ ରହିଲା ବୁର୍ଜିଖାନାର ଇତିହାସ। ଏ ବୁର୍ଜିଖାନା ଇତିହାସ ବିଷୟରେ ସମ୍ୟକ ଧାରଣା ଯାହା ମୁଁ ପାଇଥିଲି, ସେ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛି। କେତେ ଦୂର ସଫଳ ହେଇଛି, ସେଟା ଆପଣମାନେ କହିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଭିଡ଼ିଓରୁ ଆପଣ କିଛି ଜାଣିବା ପାଇଁ ସକ୍ଷମ ହେଇଥାନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଏବଂ ସେ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ସବୁ କରିବି, ଇତିହାସ ସମ୍ବନ୍ଧୀୟ, କୌଣସି ଦର୍ଶନୀୟ ସ୍ଥାନ ସମ୍ବନ୍ଧୀୟ, ସେ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଏବଂ ଆପଣ ସେସବୁ ଦେଖିବା ପାଇଁ ସକ୍ଷମ ହେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ଆଉ ଯଦି ଏ ଭିଡ଼ିଓରେ କିଛି ମୋର ଭୁଲ ତ୍ରୁଟି ରହିଯାଇଥାଏ, ତାକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା ମୁଁ ସକ୍ଷମ ହେବି ଏ ଭିଡ଼ିଓକୁ ସଂଶୋଧନ କରିବା ପାଇଁ, ମୋ ଭୁଲକୁ ସଂଶୋଧନ କରିବା ପାଇଁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।